ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଜଣେ ଭାଇ ଆମର ଏଠି ହାଇଦ୍ରାବାଦର ମାଧବପୁରରେ ଅଛନ୍ତି। ତ ମୋତେ ସେ ମେସେଜ କରିଥିଲେ ଫେସବୁକରେ। ତ ଆସନ୍ତୁ ଯିବା, ତାଙ୍କ ପାଖକୁ ଯିବା, ଟିକେ କିଛି କଥା ହେଇକି ଆସିବା। ଆମର ଓଡ଼ିଆ ଭାଇ ଜଣେ। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଛି ତାଙ୍କ ବିଲ୍ଡିଂରେ। ତ ଆସନ୍ତୁ ଯିବା ତାଙ୍କ ପାଖକୁ, ଟିକେ କଥା ହବା, କ'ଣ କହୁଛନ୍ତି ଦେଖିବା। ଆସନ୍ତୁ, ଭାଇ ଏଠି ତାଙ୍କର କାମରେ ବ୍ୟସ୍ତ। ହାଇ ଭାଇ। ହ୍ୟାଲୋ ଭାଇ। କେମିତି ଅଛ? ଭଲ ଆଉ। ହାଇଦ୍ରାବାଦରେ କେତେ ବର୍ଷ ହେଲାଣି? କାମ କେମିତି ଲାଗୁଛି? ଘର କଥା ମନେ ପଡୁଛି କି ନାହିଁ, ଟିକେ କୁହ। ଆମ ଭିଉର୍ସ ମାନେ ଟିକେ ଶୁଣିବେ। ହଁ, ଆମର ତ 8 ମାସ ରହିବା, ତାପରେ ଗାଁକୁ ଯିବା, ଫେର ଆସିବା, ଏଇଭଳିଆ ଚାଲେ ଆମର। ଆଉ କଣ କରିବା? କେମିତି ଲାଗୁଛି ହାଇଦ୍ରାବାଦ, ଘର ଦ୍ୱାର ଛାଡିକି ଆସିଛ? ହାଇଦ୍ରାବାଦ ତ ଭଲ ଲାଗୁଛି, ଆଉ କଣ କରିବା? କିଛି ଦୁଃଖ, କିଛି କଷ୍ଟ? ନା, ସେମିତି କିଛି ନାହିଁ, ଆଉ କଣ? ଘର କଥା ମନେ ପଡେନି? ଘରକୁ ମନେ ପଡିଲେ ଯାଏ ନା ଘରକୁ ଆଉ। ଆଚ୍ଛା, ତାହେଲେ ସବୁ ଠିକ ଠାକ ତ? ହଁ, ସବୁ ଠିକ। ରହିବା ଖାଇବା ପ୍ରୋବ୍ଲେମ କିଛି? ନା। ହୋଟେଲରେ? ଏଗୁଡ଼ା କିଛି ପ୍ରୋବ୍ଲେମ ନାହିଁ। କିଛି ନାହିଁ ତ? ନା। ଯାହା ହଉ, ଭଲ ଲାଗିଲା ଭାଇ ଜଣଙ୍କ ସହିତ କଥା ହେଇକି। ତ ଯାହା ବି ହଉ, ଆମେ ବର୍ତ୍ତମାନ ଯିବା। ତ ଏଥିପାଇଁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଛୋଟ ଭିଡ଼ିଓରେ। ପୁଣି କିଏ ଭାଇ ଯଦି ଫୋନ କରନ୍ତି, ତାଙ୍କ ପାଖକୁ ଯିବା। ହାଇଦ୍ରାବାଦରେ ବହୁତ ସାରା ଓଡ଼ିଆ ଅଛନ୍ତି, ସମସ୍ତ ପାଖକୁ ଜଣ ଜଣ କରି ଯିବା। ଦେଖିବା, ପଚାରିବା କ'ଣ ହେଇଛି, କାହାର କେତେ ଦୁଃଖ ଅଛି, କାହାର କେତେ କଷ୍ଟ ଅଛି, କିଏ ଖୁସିରେ ଅଛି ଆଉ କିଏ ଦୁଃଖରେ ଅଛି। ଜୟ ଜଗନ୍ନାଥ।